ଝୋଟି ପକା ସଇଲା। ଶାନ୍ତିରେ ଟିକେ ଝୋଟି ପକେଇ ଦେବେନି ସଇଲା। ଆଉ କେତେ ସମୟ ଲାଗୁଛି? ସକାଳୁ ଗୁରୁବାରଟାରେ କୋଉ ଶାଶୁ ପଖାଳ ଖାଏ? ପଖାଳ ରସୁଣ ପାଖଡେ ଖାଲି ବୁଢୀ ଲୋକ ବୁଝିଲେ ମୁଁ କିଛି କହିପାରୁନି। ଗଲା ଟିକେ ମୂର୍ଜ ଆଣିବ ବୋଉ। ହଁ ମୂର୍ଜ ଆଣିବ ମୂର୍ଜ ଶୁଭୁଛି? ଦେଖୁଛ ମୁଁ କୁଆଡେ ଯାଇପାରୁନି। ଏମିତି ଶୀତ କୋକଟି ଆଙ୍କୁ ଖାଇଯାଉଛି। ଗୋଟାଏ ଜାଗାରେ ବସ 4 ଦିନ ହେଲା ଗୋଟା ବୁଢୀ ଲୋକ ତମେ ଗାଧେଇବନି ଗରମ ପାଣି ଟିକେ କରିକି। ଶିଖିଛି ବୋଉ ସେଠି ବଢିଟା ପାରୁଛି ଉପରକୁ ନେଇ ହେଲ ଚାଳରୁ। ହଁ ଶୁଭୁଛି? କଣ କହିଲୁ? ମୁଁ ମରିଯାଆନ୍ତି ଆ ଜାଳରୁ ମୁଁ ମରିଯାଆନ୍ତି। କୋଉ ଘରେ ଆସି ମୁଁ କୋଉ ଘର ଝିଅ କୋଉ ଘରେ ବାହାରି। ସେ ଝୋଟି ଉପରେ କାହିଁ ବସି ଯାଇଛ? ମୁଁ ତ ସେଠି ଇଏ କରୁଥିଲି। ସେଠି ବସିବା ତମର କଣ ଦରକାର କହିଲ? ଝୋଟି ଉପରେ ବସିଗଲେ ସେ କଣ ନା ବିଲେଇ ପାଦ ହେଇଯିବ ଲକ୍ଷ୍ମୀ ପାଦ ଗୁରା।